ଏବେ ମାଆଙ୍କ ଉପରେ କ୍ଷୀର ହଳଦୀ କ୍ଷୀର ଢଳା ହେଲା। ଦେଖନ୍ତୁ ସମସ୍ତେ କେତେ ସୁନ୍ଦର ଭାବରେ ହୁଳହୁଳି ପକାଉଛନ୍ତି। ଯେଉଁମାନେ ଓଷା କରିଛନ୍ତି ଜଣେ ଜଣେ ଆସିକି ବନ୍ଦଉଛନ୍ତି, ଫୁଲ ପୁଷ୍ପାଞ୍ଜଳି ଦେଉଛନ୍ତି, ଦୀପ ଦେଉଛନ୍ତି। ଏବେ ଫାଇନାଲି ପଣାକୁ ଢଳା ହେଲା ଠାକୁରଙ୍କ ଉପରେ। ସେଇ ପଣାକୁ ସମସ୍ତେ ପ୍ରସାଦ ରୂପରେ ନେଇକି ସେବନ କରିବେ। ଏବେ ଫାଇନାଲି ପୂଜା ସରିଲା। ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ମା ମଙ୍ଗଳା।